କାହାକୁ ଯଦି ସତରେ ଭଲ ପାଅ ତାହେଲେ ହଜାରେ ବ୍ୟସ୍ତତା ଭିତରେ ତାକୁ ଟିକେ ସମୟ ଦିଅ। ହୁଏତ ତୁମର ଟିକେ ସମୟ ପାଇଁ ସେ ସବୁବେଳେ ଚାହିଁ ବସିଥିବ। ହଜାରେ ଝଗଡ଼ା ପରେ ବି ଯେଉଁ ସମ୍ପର୍କ ଅତୁଟ ରହେ ସେ ହିଁ ପ୍ରକୃତ ଭଲ ପାଇବା। ଯେଉଁ ସମ୍ପର୍କରେ ରାଗ ରୋଷ ନାହିଁ ସେ ସମ୍ପର୍କରେ ଭଲ ପାଇବା ବି ନାହିଁ। ହେଲେ ଗୋଟେ କଥା, ଝଗଡ଼ା ପରେ ଯିଏ ଆଗ କଥା ହୁଏ କିମ୍ବା ଦୋଷ ନଥାଇ ବି ଦୋଷ ମାନିଯାଏ ସେ ହିଁ ବୁଝିଛି ସମ୍ପର୍କର ପ୍ରକୃତ ମୂଲ୍ୟ। ସେମିତି ଲୋକଙ୍କୁ କେବେ ହରାଇବା କଥା ନୁହେଁ, କାରଣ ସେମିତିକା ସମ୍ପର୍କ ଆଉ ଥରେ ମିଳିବନି। କିଛି ନୂଆ ପାଇବାର ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ ଯେଉଁମାନେ ଆରମ୍ଭରୁ ତୁମର। ବାସ୍ ଏତିକି ହିଁ ଇଚ୍ଛା ମୋର। ମୋ ହୃଦୟ ସହିତ ତୋ ହୃଦୟ ସବୁବେଳେ ଯୋଡ଼ି ହେଇକି ରହିଥାଉ। ସୁଖ ହଉ କି ଦୁଃଖ, ଆମ ସମ୍ପର୍କ ଏମିତି ହିଁ ରହିଥାଉ। ଗୋଟେ ମଣିଷ ହସିବାର ଅଭିନୟ ତ ନିଜ ଲୋକଙ୍କ ସାମ୍ନାରେ କରିପାରେ, କିନ୍ତୁ କେବଳ ସେଇ ଲୋକ ସାମ୍ନାରେ ସେ ଲୁହ ଝରାଏ ଯାହାକୁ ସେ ହୃଦୟରୁ ନିଜର ବୋଲି ଭାବିଥାଏ।